ଆସୁଛି ତରଙ୍ଗ ସିନେ ପ୍ରଡକ୍ସନର ନୂଆ ସିନେମା ଚାଲ୍ ଟିକେ ଦୁଷ୍ଟ ହବା। ଏଥିରେ ହିରୋ ହିରୋଇନ୍ ସଭିଙ୍କ ନୂଆ ଚେହେରା ଦେଖିବାକୁ ପାଇବେ ସିନେ ଦର୍ଶକ। ହିରୋ ଭାବେ ରିଶାନ୍ତ ଥିବାବେଳେ ହିରୋଇନ୍ ଭାବେ ସାୟଲ ଏବଂ ମହିମାଙ୍କୁ ଦେଖିବାକୁ ମିଳିବ। ହିରୋଇନ୍ ଖୁବ୍ ଚୁଲବୁଲି, ଦୁହେଁ ଦୁହିଁଙ୍କ ଖୁବ୍ ଭଲ ସାଙ୍ଗ। ରିଲ୍ ଲାଇଫ୍ ହେଉ କି ରିଅଲ୍ ଲାଇଫ୍, ଦୁଇ ଜଣ ଖୁବ୍ ମସ୍ତି କରନ୍ତି। ଦୁହିଁଙ୍କ ଡେବ୍ୟୁ ସିନେମା, ତେଣୁ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି ଏହି ନାୟିକାମାନେ। ଫିଲ୍ମରେ ଆମେ ଦୁଇ ଜଣଙ୍କୁ ପସନ୍ଦ କରୁନୁ, କିନ୍ତୁ ରିଅଲ୍ ଲାଇଫ୍ରେ ଆମେ 3 ଇୟର୍ସରୁ କୋ ଡ୍ୟାନ୍ସର୍ସ ଅଛୁ, ଗିରିଶ ସ୍କୁଲ୍ ଅଫ୍ ପରଫର୍ମିଂ ଆର୍ଟସ୍, ଯେଉଁଟାକି ଗିରିଶ ସାର୍ଙ୍କ ସ୍କୁଲ୍ରେ। ଆଉ ଏଇଥିରେ କି ଆମର କେମିଷ୍ଟ୍ରିଟା ପୁରା ଅଲଗା, ଏଇଥିରେ ଆମେ ଜଣଙ୍କୁ ପସନ୍ଦ କରୁନୁ, ଝଗଡ଼ା ଲାଗୁଛୁ, ଲାଇକ୍ ନିଜ ନିଜ ବିଷୟରେ ବହୁତ ଖରାପ କହୁଛୁ, ଆଣ୍ଡ ରିଆଲିଟି ଲାଇଫ୍ରେ ଆକ୍ଚୁଆଲି ୱି ଆର୍ ସିସ୍, ଆମେ ସିଷ୍ଟର୍ସ, ବହୁତ ଏନ୍ଜୟ କରୁ, ବହୁତ ସପିଂ କରୁ, ଆଣ୍ଡ ଲାଇକ୍ ଆଜି ଇମିତି ଲାଗୁଛି କି ଆମେ ପୁରା ଅଲଗା ଅଲଗା। ଜଣଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା ଡ୍ୟାନ୍ସରୁ, କିନ୍ତୁ ଏବେ ଦୁହିଁଙ୍କୁ ମିଳିଛି ଓ ଟାଉନ୍ରେ ବ୍ରେକ୍। ଦୁହେଁ ଦୁହିଁଙ୍କ ଡ୍ୟାନ୍ସ ପାର୍ଟନର ଥିଲେ, ଆଉ ଗୋଟିଏ ଫିଲ୍ମରେ ହିଁ ହିରୋଇନ୍ର ସୁଯୋଗ ପାଇଛନ୍ତି। ତେବେ ଦୁହିଁଙ୍କ ଭଲ ପାଇବା ହିଁ ସେମାନଙ୍କୁ ଏତେ ଦିନ ଯାଏ ଏକାଠି ବାନ୍ଧି ରଖିପାରିଛି। ଆମେ 3 ଇୟର୍ସରୁ କୋ ଡ୍ୟାନ୍ସର୍ସ ଅଛୁ, ଆମେ 3 ଇୟର୍ସରେ ଯାଇ ଡ୍ୟାନ୍ସ କରୁଛୁ, ବହୁତ ଶୋ କରୁଛୁ ଏକା ସହିତ, ବହୁତ କମ୍ପିଟିସନ୍ ବି ଯାଇଛୁ ଏକା ସହିତ, ତ ସେଇ ଜେଲେସିଟା ଆଉ ନାହିଁ, ସେ ଆମ କେମିଷ୍ଟ୍ରିଟା ଅଲଗା ହେଇଯାଇଛି ଆମ ଭିତରେ। ମାନେ ଲୋକମାନେ ଆମକୁ ଦେଖିଲେ ମେଣ୍ଟାଲି ଫିଜିକାଲି ସବୁଆଡ଼ୁ କୁହନ୍ତି ଜଣେ ଯାକ ଭଉଣୀ। ଏକ୍ଜାକ୍ଟଲି, ମୁଁ ସେଟ୍ରେ ପହଞ୍ଚିଲି, ଦେ ଆର୍ ଲାଇକ୍ କି ଆପଣ ଦୁଇ ଜଣ ଭଉଣୀ, ମୁଁ କହିଲି କି ନାଇଁ, ବଟ୍ ଆମେ ଦୁଇ ଜଣ ଫ୍ରମ୍ ଭଉଣୀ ଭଳିଆ। ଡ୍ୟାନ୍ସ ପାଇଁ ମହିମା ଏବଂ ସାୟଲ ଅନେକ ନ୍ୟାସନାଲ କମ୍ପିଟିସନରେ ଭାଗ ମଧ୍ୟ ନେଇଛନ୍ତି, ଆଉ ଏବେ ନିଜ ଆଗାମୀ ଫିଲ୍ମରେ ମଧ୍ୟ ଡ୍ୟାନ୍ସର ଜଲ୍ବା ଦେଖାଇବେ। ଡ୍ୟାନ୍ସ ପ୍ଲସ୍ ବେସିକାଲି ଆମେ କାଲକାଟା ଯାଇ ଯାଇଥିଲୁ। ରିସେଣ୍ଟ ଯଦି କହିବାକୁ ଯିବୁ, ଆଇଜିଟିରେ ଆକ୍ଚୁଆଲି ନାଁଟା ଥିଲା ଡଲ୍ସ ଅଫ୍ ଓଡ଼ିଶା, ଆଣ୍ଡ ଆମେ କ୍ୱାର୍ଟର୍ ଫାଇନାଲ୍ ତାକୁ ମାନେ ସିଲେକ୍ଟ ହେଇଛୁ। ଆଗେ ଜଣା ପଡ଼ିବ ପରେ, କ'ଣଟା ଇନଫର୍ମେସନ୍ ଆସିନି ଏପର୍ଯ୍ୟନ୍ତ, ଆସିବ। ଆଗରେ ବି କହିଥିଲୁ ଚାଲ ଟିକେ ଦୁଷ୍ଟ ହବ, ଆମେ ବହୁତ ଦୁଷ୍ଟ ଦୁଷ୍ଟ ହବ। ଆଉ ଦେଖିବାକୁ ଗଲେ ଅଡିଏନ୍ସରେ ଆଜିକାଲି ବେଶୀ ଟିନେଜ୍ ଅଛନ୍ତି, ଦୋ ଆମେ ଟିନେଜ୍ ଲଭ୍ ଷ୍ଟୋରି ଗୋଟେ ରିପ୍ରେଜେଣ୍ଟ କରୁଛୁ, ଗୋଟେ ନୂଆ ଷ୍ଟୋରି ଆଣିଛୁ, ତ ସେଇଟା ବହୁତ ଭଲ ଲାଗିବ ଦେଖିବାକୁ। ନୂଆ ବର୍ଷରେ ନୂଆ କାହାଣୀ, ତା ସହ ନୂଆ ଚେହେରାକୁ ନେଇ ନିର୍ମାଣ ହେଉଛି ଏହି ସିନେମା। ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ତାପସ ସରଖରିଆ, ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ବିଭୂତି ଭୂଷଣ ଗଡ଼ନାୟକ। ପ୍ରେମର ଦିଶ ଜଳା ବହୁ ବହୁ ଚଳି ଯାଏ ତିରି ତିରି।